4000 କୋଡ଼ିଏ କମ୍ପ୍ୟୁଟର ଟିଚରକୁ ଛଟେଇ କଲାପରେ 24 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଲେ ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରାଯିବ। 4000 ଲୋକ ବାହାର କଲା ବୋଲି ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ କ'ଣ? ସେମାନେ ତ ନାହାନ୍ତି, ଲ୍ୟାବ୍ କ'ଣ ପାଇଁ କରାଯିବ? ମନ୍ତ୍ରୀକୁ ତାର ଅର୍ଥ ଛଟେଇ ହେବା କଥା ଜଣା ନାହିଁ। ଯେଉଁ କମ୍ପାନୀ ଦୁଇ ଜଣକୁ ଦିଆହେଇଛି 30ଟା ଜିଲ୍ଲାରେ, ମୋର ଯେଉଁ ହିସାବ ମୁଁ କହୁଥିଲି, ଆଜି ଲୋକଙ୍କୁ ଯୁବକ ଯୁବତୀଙ୍କୁ ଆଉଟସୋର୍ସିଂ କରିକି ସରକାର କାହିଁକି ମାରୁଛନ୍ତି? ଯଦି ବି ଯେ ସେ 4000 ଲୋକଙ୍କର 500 ଯଦି କାଟିଲା ଜଣେ ଆଉଟସୋର୍ସର୍, ବୋଲେ ତାର 20 ଲକ୍ଷ ଟଙ୍କା ହେଉଛି ମାସିକ। 1000 ଟଙ୍କା କାଟିଲେ 40 ଲକ୍ଷ ଟଙ୍କା ହେଉଛି। ସେ ପାଠଶାଠ ନ ପଡ଼ି ଛୋଟିଆ ଅନୁଷ୍ଠାନ ସେ କେଉଁ IGR ରେଜିଷ୍ଟ୍ରେସନ କରିକି ଗୋଟିଏ ସଂସ୍ଥାର ଠିକାରେ ଯଦି 40 ଲକ୍ଷ କମେଇଲା, ସେ କେତେଟା ସଂସ୍ଥାକୁ ନେଇଛି?